ବହୁତ ବଢ଼ିଆ ଗୀତଟିଏ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି, ବାବା ବଳିଆ ଷ୍ଟୁଡ଼ିଓ, ବାପା ବୋଉ ଷ୍ଟୁଡ଼ିଓ, ବହୁତ ବଢ଼ିଆ। ଆଉ ସେ ଗୀତଟି ହେଇଛି ଆସିଛି ଆଜି ଦୁର୍ଗା ପୂଜା। ବହୁତ ଭଲ ଭାଇ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି ଆମର ଗୀତଟି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ବଢ଼ିଆ ହେଇଛି। ଆ ପୂର୍ବରୁ ମଧ୍ୟ ମୁଁ ବହୁତ ଗୀତ ସାରସ୍ୱତୀ ମାଧ୍ୟମରେ ଦେଇଛି, ଆପଣମାନେ ଶୁଣିଥିବେ। ଏ ଗୀତ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା ରଖିଛି। ଆପଣମାନେ ନିଶ୍ଚିତ ଭାବରେ ଗୀତ ଶୁଣିବେ, ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ ମୋର ଆଶା। ମୋ ଭାଇ ଶାରଦା ମଧ୍ୟ ବହୁତ ଉପକାର କରିଛି, ଆଜି ମଧ୍ୟ ଆଜି ଗୀତ ରେକର୍ଡ଼ିଂ କରାଗଲା, ରିଲିଜ୍ କାଲି ଦଶହରା ପାଇଁ ହେବ। ଆଉ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଆମକୁ ଦୁଇପାଦେ ଆଗକୁ ଯିବାକୁ ମଧ୍ୟ ସାହାଯ୍ୟ କରିବେ ବୋଲି ମୋର ଆଶା। ଉପଲକ୍ଷେ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ସୁନ୍ଦର ଭଜନଟିଏ ରିଲିଜ୍ କରାଯିବ। ତାକୁ ସୁନ୍ଦର ଭାବେ ସଜେଇକି ଗାଇଛନ୍ତି ଲୀନା ମିଶ୍ର, ରାଇଟର ମଧ୍ୟ ଅଛନ୍ତି। ରିଲିଜ୍ କରାଯିବ ପାର୍ବଣ ଗୀତଟି, ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ଆଉ ଗୀତକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମମାନଙ୍କୁ ଭଲ ପାଇବା ଦେବେ। ଆଗକୁ ଭଲ ଭଲ ସୁନ୍ଦର ଗୀତ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। ଜୟ ମା ଦୁର୍ଗା। ପାର୍ବଣ ଉପଲକ୍ଷେ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ସୁନ୍ଦର ଭଜନଟିଏ ରିଲିଜ୍ କରାଯିବ। ତାକୁ ସୁନ୍ଦର ଭାବେ ସଜେଇକି ଗାଇଛନ୍ତି ଲୀନା ମିଶ୍ର, ରାଇଟର ମଧ୍ୟ ଅଛନ୍ତି। ଆଉ ସୁନ୍ଦର ଭାବେ ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି ବଡ଼ ଭାଇ ଫେଲୁ ଭାଇନା। ଆପଣମାନେ ABV ଷ୍ଟୁଡ଼ିଓରେ ଏଇଟା ସୁଟିଂ କରାଯାଇଛି, ଆଉ କିଛି ଦିନ ଭିତରେ ଏଇ ଦୁଇ ଦିନ ଭିତରେ ଆମର ଏଇ ଗୀତଟି ରିଲିଜ୍ କରାଯିବ। ପାର୍ବଣ ଗୀତଟି ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ଆଉ ଗୀତକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆମମାନଙ୍କୁ ଭଲ ପାଇବା ଦେବେ। ଆଗକୁ ଭଲ ଭଲ ସୁନ୍ଦର ଗୀତ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। ଟାଇଟେଲଟି ବହୁତ ସୁନ୍ଦର ଭାବରେ ହେଇଛି ଦୁର୍ଗାଙ୍କ ଗୀତଟି, ଆପଣମାନେ ଦେଖିଲା ପରେ ଜାଣିପାରିବେ ଗୀତଟି କେତେ ଦୂର ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ପ୍ରାୟ ଓଡ଼ିଶାରେ ସୁନ୍ଦର ଭାବରେ ଲୋକଙ୍କ ହୃଦୟରେ ଗୀତଟି ବାସ କରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ମଝିରେ ଆଶା ରଖୁଛି ଦୁର୍ଗା ପୂଜାରେ ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ଗୀତଟି ପହଞ୍ଚିବ, ପାଖେ ଭଲ ବି ହେବ, ଆପଣମାନେ ଭଲ ପାଇବା ଆମକୁ ଦିଅନ୍ତୁ। ସୁନ୍ଦର ସୁନ୍ଦର ଗୀତ